ଗଣ୍ଡିବେଡ଼ା ଠୁ ଔପଦା ରାସ୍ତାର କୋଟି କୋଟି ଟଙ୍କା କାର୍ଯ୍ୟ ହେଉଅଛି, କିନ୍ତୁ ଆମେ କିଛି ଦିନ ଆଗରୁ ଯେତେବେଳେ କାମ ହେଇନଥିଲା ଆମେ ଆପଣଙ୍କୁ ଦର୍ଶାଇଥିଲୁ ବା ସ୍ୱାଧିକାର କ୍ୟାମେରା ଦେଖାଇଥିଲା ଯେ ଏ ରାସ୍ତା କେତେ ଟଙ୍କା ଆସିଛି ବା କାମ କେମିତି ହେବ ଏଇ ସମ୍ପର୍କରେ ଦେଖାଇଥିଲା। ଆଜି ସେମିତି ଟାଇପ୍ର କାମ ଏପର୍ଯ୍ୟନ୍ତ ସରିନାହିଁ ସତ, କିନ୍ତୁ ଆପଣଙ୍କ ସମ୍ମୁଖରେ ଏମିତି ଏକ ଦୃଶ୍ୟ ଦେଖାଇବୁ ଯେ ଔପଦା ଆଉ ଗଣ୍ଡିବେଡ଼ ମଝାମଝିରେ ଏକ ପାଚେରୀ ନିର୍ମିତ ହୋଇଥିଲା। ଭାଇ କହିବେ ଟିକେ ପାଚେରୀର ଦୃଶ୍ୟ ଦେଖେଇବେ, ଏଇ ହେଉଛି ସେ ପାଚେରୀ, ଏ ବର୍ତ୍ତମାନ ପାଇଁ ପାଚେରୀ ସିଆଡ଼େ ଘୁଷୁରି ଯାଇଛି ଯେ ବର୍ତ୍ତମାନ ପାଇଁ ଯେ ଏଇ ଯେଉଁ ପିଚ ପାଖରୁ ପାଚେରୀ ମାତ୍ର 7-8 ଫୁଟ ଦୂରତ୍ୱ, ଏଇ ଦୂରତ୍ୱ ଯଦି ବର୍ତ୍ତମାନ ପାଇଁ ଏଇ ସାମାନ୍ୟ ବର୍ଷାରେ ଯଦି ଏଇ ଯେଉଁ ପାଚେରୀ ତଳକୁ ଘୁଷୁରି ଯାଇଥାଏ ତାହେଲେ ରାସ୍ତାର ଆୟୁଷ ଯେ କେମିତି ଦେଖାଯିବ ତା ଆପଣଙ୍କ ନଜରରେ ନିଶ୍ଚୟ ଆପଣ ବାହାରିପାରୁଥିବେ। ଯେ ଏଇ ସମ୍ପର୍କୀୟ ଏଇ ଯେଉଁ ପାଚେରୀ ଭୁଷୁଡ଼ି ପଡ଼ିଛି, ଏଇ କିଛି ଦିନ ପୂର୍ବରୁ, ମାତ୍ର ଗୋଟେ ଦିନ ପୂର୍ବରୁ ଆମେ ତା ଲୋକଲୋଚନକୁ ଆଣିଥିଲୁ। ଆଜି ଔପଦା ବ୍ଲକ ସମ୍ମୁଖରେ ଯେ ପଞ୍ଚାୟତ ସମିତି ଭିତରେ ଏକ ବାଲେଶ୍ୱର ଜିଲ୍ଲାପାଳଙ୍କର ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା ଔପଦା ବ୍ଲକ ଯେ ଏ ସମ୍ପର୍କରେ ଆମେ ମଧ୍ୟ ଔପଦା ଗଣ୍ଡିବେଡ଼ ରାସ୍ତାର ଏ ଯେଉଁ ପାଚେରୀ ଭୁଷୁଡ଼ି ପଡ଼ିଥିଲା ତାକୁ ଜିଲ୍ଲାପାଳଙ୍କ ନଜରକୁ ମଧ୍ୟ ଆଣିଥିଲୁ। ଯେ ଇଏ ଜିଲ୍ଲାପାଳ ଯେ ସାଙ୍ଗେ ସାଙ୍ଗେ ଯେ ତାଙ୍କର ଯେଉଁ ଯିଏ ଗ୍ରିଭେନ୍ସକୁ ଆସିଥିବା ତାଙ୍କ ଯାଇକି ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରକୃତରେ ଯେ କଣ୍ଟ୍ରାକ୍ଟର ରହିଛି ଏ କଣ୍ଟ୍ରାକ୍ଟରଙ୍କର ଲାଇସେନ୍ସକୁ ବ୍ଲାକ୍ଲିଷ୍ଟ କରିବା ପାଇଁ ଏବଂ ତା'ର ବିଲ୍ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, ଏବଂ ଯାଇକି ତତ୍କ୍ଷଣାତ୍ ନିର୍ଦ୍ଦେଶ ହେଇଛି ଯେ ପ୍ରକୃତରେ ଆପଣ ଯେ ଏଇ ଯେଉଁ କାମ କାହିଁକି ଭୁଷୁଡ଼ି ପଡ଼ିଲା ତାର ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ଜିଲ୍ଲାପାଳ କହିଥିଲେ। କିନ୍ତୁ ଜେଇ ମହୋଦୟ ତାଙ୍କ ପାଟିରେ ଖନି ବାଜିଥିଲା, ଜେଇ ମହୋଦୟ କ୍ଲିୟର କହିପାରିନଥିଲେ, ଏବଂ ସେହି ସମୟରେ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ତାଙ୍କୁ ପ୍ରଶ୍ନ କରିଥିଲେ ବୋଧ ହୁଏ ଆପଣ ଜେଇ ହେଇଛନ୍ତି ସତ, କିନ୍ତୁ ଆପଣ ଜେଇ କଲେଜରେ ପାଠ ପଢ଼ୁନାହାନ୍ତି, ଏମିତି ଟାଇପ୍ର ଅନେକ କଥା ତାଙ୍କୁ ତାଗିଦ କରିଥିଲେ, ଏବଂ ଶେଷ ପର୍ଯ୍ୟାୟରେ ଏହା ନିର୍ଦ୍ଦେଶ ଦେଇଥିଲେ ଯେ ସେ ଯେଉଁ ଔପଦା ଗଣ୍ଡିବେଡ଼ ରାସ୍ତାର ଯିଏ କଣ୍ଟ୍ରାକ୍ଟର ରହିଛନ୍ତି ତାଙ୍କ ଲାଇସେନ୍ସକୁ ରଦ୍ଦ କରିବା ପାଇଁ, ଆଉ ଯିଏ ରହିଛନ୍ତି ଜେଇ ତାଙ୍କୁ ପ୍ରକୃତରେ କାମର ତଦନ୍ତ କରିବା ପାଇଁ ଏ ସମ୍ପର୍କରେ ତାଙ୍କୁ ନିର୍ଦ୍ଦେଶ ହେଇଛି। ଯେ ପ୍ରକୃତରେ ଏଇ ଯେଉଁ ନିର୍ଦ୍ଦେଶ, ଏଇ ନିର୍ଦ୍ଦେଶ ତା କଥାରେ ରହିଯିବ କି ତା କାମରେ ଦେଖାଯିବ, ବା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ କୋଟି କୋଟି ଟଙ୍କାର ଔପଦା ଗଣ୍ଡିବେଡ଼ କାମ ତା ଲୋକଲୋଚନକ ବା ଲୋକଙ୍କ ସମ୍ମୁଖରେ ବା ଲୋକ କେମିତି ଲାଭବାନ ପାଇପାରୁଛନ୍ତି ବା କହିବାକୁ ଗଲେ ଜିଲ୍ଲାପାଳଙ୍କ କଥା ସେମିତି ରହିଯାଉଛି ବା ଜିଲ୍ଲାପାଳଙ୍କ ଯେଉଁ ନିର୍ଦ୍ଦେଶ ସେମିତି ଭିତରେ ଚାଲିଯାଉଛି ତାହା ଦେଖିବା ପାଇଁ ଲୋକମାନଙ୍କର ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଉପଦାରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।